ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆସନ୍ତା କିଛି ସମୟ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ, ତା'ମାନେ ସ୍ପେଶିଆଲି ଆମ ଉତ୍ତର ଓଡ଼ିଶା ଦେଇ ଅତିକ୍ରମ କରିବ, ଯାହାର ପ୍ରଭାବରେ ଆଜିଠାରୁ ଆମ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଜି, ଆସନ୍ତାକାଲି ଏବଂ ପରଦିନ ପାଖାପାଖି ତିନି ଦିନ ଭଳିଆ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ଯେଉଁଥିପାଇଁ କି ଆସନ୍ତା 24 ଘଣ୍ଟା ପାଇଁ 12 ଜିଲ୍ଲାକୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି 12-14 ଜିଲ୍ଲାମାନଙ୍କରେ ହେଭି ରେନ୍ଫଲ୍, ମଝିରେ ମଝିରେ ହେଭି ଟୁ ଭେରି ହେଭି ରେନ୍ଫଲ୍ ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ଏକ ଆଶ୍ୱସ୍ତିକର ଖବର କ'ଣ ନା, ମଧ୍ୟମ ଧରଣର ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ମହାନଦୀରେ, ତା'ର ଆଶଙ୍କା ବର୍ତ୍ତମାନ କମିଯାଇଛି। ଯେତେ ମାତ୍ରାରେ ଉପର ମୁଣ୍ଡରୁ ବର୍ଷା ହେଉଥିଲା, ବର୍ଷାର ପରିମାଣ କମିଛି, ଆଉ ମହାନଦୀକୁ ଯେତେ ଜଳ ପ୍ରବେଶ କରୁଥିଲା, ଜଳ ପ୍ରବେଶ ଗତି ମଧ୍ୟ କମିଛି, ଯାହାର ପ୍ରଭାବରେ ଆଗକୁ ଆଉ ବଡ଼ ବନ୍ୟାର ଆଶଙ୍କା ଜମାରୁ ନାହିଁ। ସେଥିପାଇଁ କୌଣସି ଚିନ୍ତିତ ହେବା ଆବଶ୍ୟକ ନାହିଁ। ଯଦି ଆଗକୁ କଣ୍ଟିନ୍ୟୁଅସ୍ଲି ଆଜିଠାରୁ ପ୍ରବଳ ବର୍ଷା ଲାଗିକି ରହିଲା ଆସନ୍ତା 2-3 ଦିନ ପର୍ଯ୍ୟନ୍ତ, ତାହେଲେ ସ୍ଥିତି ଆଗକୁ ଆଉ କିଛି ଅଲଗା ହୋଇପାରେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସ୍ଲି 3 ଦିନ ଭଳିଆ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦେବାକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାର୍ଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନ କରି ଆରମ୍ଭ କରିବା କ'ଣ, ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, କି ଆସନ୍ତା କିଛି ସମୟ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ତା'ମାନେ ଆମ ଓଡ଼ିଶା ଉପକୂଳ ଅତିକ୍ରମ କରିବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବ, ପ୍ରବଳ ବର୍ଷା ମଧ୍ୟ ହେବ, ଆଉ ବର୍ଷାର ବିସ୍ତୃତି ଆଜି ବୃଦ୍ଧି ପାଇବ। ପାଖାପାଖି 12 ଜିଲ୍ଲାମାନଙ୍କୁ ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେମିତି ଆସନ୍ତାକାଲି ବି ବର୍ଷାର ପରିମାଣ ଅଧିକ ରହିବ। 21 ପର୍ଯ୍ୟନ୍ତ ଏମିତି ବର୍ଷା ଲାଗିକି ରହିବ, ଆଉ କିଛି କିଛି ଜିଲ୍ଲାମାନଙ୍କରେ ଏମିତି 3 ଦିନ ଭଳିଆ କଣ୍ଟିନ୍ୟୁଅସ୍ଲି ଭଲ ବର୍ଷା ଲାଗିକି ରହିପାରେ। ଧୀରେ ଧୀରେ ଉତ୍ତର ଓଡ଼ିଶା ଅତିକ୍ରମ କଲାପରେ ତାହା ପୁଣି ସେମ୍ ସେହି ଛତିଶଗଡ଼, ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ, ଯାହାର ପ୍ରଭାବରେ ଆଗକୁ ପୁଣି ଉପର ମୁଣ୍ଡରେ କିଛି ମାତ୍ରାରେ ଭଲ ବର୍ଷା ହୋଇପାରେ, ଯେଉଁଥିପାଇଁ କି ପୁଣି ଉପର ମୁଣ୍ଡରୁ ପାଣି ଆସିପାରେ, କିନ୍ତୁ ସେତେ ବଡ଼ ବନ୍ୟାର ଆଶଙ୍କା ଆଉ ଆଗକୁ ଜଣାପଡ଼ୁନାହିଁ। ବର୍ଷାର ବିସ୍ତୃତି କେତେ ରହୁଛି ଆସନ୍ତା 24 ଘଣ୍ଟା ମଧ୍ୟରେ ଦେଖିବାର ଅଛି, କାରଣ ଆସନ୍ତା 24 ଘଣ୍ଟା ମଧ୍ୟରେ ଏଇ ଯେଉଁ ଘୂର୍ଣ୍ଣିବଳ ସୃଷ୍ଟି ହୋଇଛି ଏହାର ପିକ୍ ସବୁଠାରୁ ଅଧିକ ରହିବ। ଆସନ୍ତାକାଲି ହାଲକା ଟିକିଏ କମିବ, ଯେଉଁଥିପାଇଁ କି 8 ଜିଲ୍ଲାକୁ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ପେଶିଆଲି ଜାଣିବା କି ଆଜି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସ୍ଲି ଲାଗିକି ରହିପାରେ। ତା ସହିତ ଆଶ୍ୱସ୍ତିକର ଖବର ପ୍ରଥମେ ଜାଣିକି ରଖନ୍ତୁ କି ବୁଢ଼ାବଳଙ୍ଗ ହେଉ, କିମ୍ବା ବୈତରଣୀ ହେଉ, ସୁବର୍ଣ୍ଣରେଖା ହେଉ, ବ୍ରାହ୍ମଣୀ ହେଉ, କିମ୍ବା ଆପଣଙ୍କର ମହାନଦୀ ହେଉ, ଏସବୁର ଜଳସ୍ତର ଆଉ ବୃଦ୍ଧି ପାଉନାହିଁ। ଉପରମୁଣ୍ଡରେ ବର୍ଷା କମିଛି, ଯେଉଁଥିପାଇଁ କି ଆଉ ସେତେ ମାତ୍ରାରେ ଜଳ ପ୍ରବେଶ କରୁନାହିଁ ମହାନଦୀକୁ, କିମ୍ବା ହୀରାକୁଦ ଜଳ ଭଣ୍ଡାରକୁ ଏତେ ମାତ୍ରାରେ ଜଳ ଆଉ ପ୍ରଭାବିତ ହେଉନାହିଁ, ଯେଉଁଥିପାଇଁ କି ଧୀରେ ଧୀରେ ଗେଟ୍ ମଧ୍ୟ ବନ୍ଦ କରାଯାଉଛି। ପୂର୍ବରୁ ଆପଣମାନେ ଯେମିତି ଜାଣିଥିଲେ 28 ଗେଟ୍ ଖୋଲାଯାଇଥିଲା, ପରେ ପରେ 4 ଗେଟ୍ ବନ୍ଦ କରାଗଲା, ଏମିତି ଧୀରେ ଧୀରେ ଗେଟ୍ ସଂଖ୍ୟା ମଧ୍ୟ ବନ୍ଦ କରାଯାଉଛି। ମୁଣ୍ଡୁଳିଠାରୁ ଆଶା କରାଯାଉଥିଲା କି 8 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ କରାଯିବ, ତା'ଠାରୁ ଯଥେଷ୍ଟ ମଧ୍ୟ କମ୍ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି, ଯାହାଦ୍ୱାରା ମଧ୍ୟମ ଧରଣର ଯେଉଁ ବନ୍ୟା ଆଶଙ୍କା କରାଯାଉଥିଲା ସେ ଆଶଙ୍କା ମଧ୍ୟ ଟଳିଯାଇଛି। ବୈତରଣୀ ହେଉ, କିମ୍ବା ସୁବର୍ଣ୍ଣରେଖା ହେଉ, କିମ୍ବା ମହାନଦୀ ହେଉ, ଏସବୁର ଜଳସ୍ତର ବିପଦ ସଙ୍କଟଠାରୁ ବହୁତ ମାତ୍ରାରେ ତଳକୁ ମଧ୍ୟ ଖସିଲାଣି। ଏବେ ଆମେ ଜାଣିବା କି ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ। ଦେଖନ୍ତୁ 12 ଜିଲ୍ଲାକୁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲା ଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରୁହନ୍ତୁ, ସତର୍କ ସଚେତନ ମଧ୍ୟ ନିଶ୍ଚିତ ରୁହନ୍ତୁ, ଏଥିପାଇଁ କି ମଝିରେ ମଝିରେ ଭେରି ହେଭି ରେନ୍ଫଲ୍ ବା ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେସବୁ ଜିଲ୍ଲା ଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏ 3 ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହେବ, କଣ୍ଟିନ୍ୟୁଅସ୍ଲି ବର୍ଷାର ପରିମାଣ ବୃଦ୍ଧି ପାଇବ, ଆଜିଠାରୁ ନେଇକି ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ଆଉ ବାକି ଜିଲ୍ଲା ଗୁଡ଼ିକ ହେଲା ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତା ସହିତ ସୁନ୍ଦରଗଡ଼, କେନ୍ଦୁଝରରେ ମଧ୍ୟ ଭଲ ବର୍ଷା ହେବ। ଏମିତି ବର୍ଷା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଆଉ ସବୁଠୁ ଅଧିକ ଆପଣମାନଙ୍କୁ ଯେମିତି କହିଲି ଉତ୍ତର ଓଡ଼ିଶାର ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହେବେ, 12 ଜିଲ୍ଲା ମଧ୍ୟରୁ ସବୁଠାରୁ ଅଧିକ ବର୍ଷା ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ, ଏ 3 ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ମଧ୍ୟ ପଡ଼ିପାରେ। ଆଉ ବହୁ ଭାଇମାନେ ସାଙ୍ଗମାନେ କମେଣ୍ଟରେ ଲେଖୁଛନ୍ତି ଗତ ଲଘୁଚାପ ଭଳି ଏଇଟା ହେବ କି, ସେମିତି ଜମାରୁ ହେବ ନାହିଁ, ଏତେ ମାତ୍ରାରେ ବର୍ଷା ହେବ ନାହିଁ, ସେଥିପାଇଁ ଆପଣମାନେ ନିଶ୍ଚିତ ରୁହନ୍ତୁ, ଭୟଭୀତ ହେବା ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ମଧ୍ୟ କମିସାରିଛି। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଗକୁ ୱେଦର
କ'ଣ ଚେଞ୍ଜେସ୍ ଘଟୁଛି, କେଉଁ ଜିଲ୍ଲାମାନଙ୍କରେ ଆଉ ଆଗକୁ କେତେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଅମ୍ଳାନ ନାୟକ ବ୍ଲଗ୍ ଚ୍ୟାନେଲ ଏପର୍ଯ୍ୟନ୍ତ ଦେଖିନଥିଲେ, ଡେସ୍କ୍ରିପ୍ସନ୍ ବକ୍ସରେ ଆଉ କମେଣ୍ଟ ବକ୍ସର ଉପରେ ମଧ୍ୟ ଅମ୍ଳାନ ନାୟକ ବ୍ଲଗ୍ ଚ୍ୟାନେଲର ଲିଙ୍କ୍ ଅଛି, ନିହାତି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଚ୍ୟାନେଲ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।